ରୋଷେଇ କରିବା ଆମ ଝିଅମାନଙ୍କୁ ପସନ୍ଦ ହେଉ ବା ନ ହେଉ, କିନ୍ତୁ ଶିଖିବାକୁ କରିବାକୁ ତ ନିଶ୍ଚିନ୍ତ ପଡ଼ିବ। ପୁଅମାନେ ଆଜିକାଲି ବହୁତ କିଛି ଶିଖିଲେଣି ଆଉ କଲେଣି ମଧ୍ୟ, କିନ୍ତୁ ରୋଷେଇ ଘରେ ଝିଅମାନଙ୍କୁ ଦେଖିବାକୁ କିଛି ଲୋକ ଆଜି ବି ପସନ୍ଦ କରନ୍ତି। କ'ଣ ଠିକ୍ କହିଲି ନା ସାଙ୍ଗମାନେ? ହଉ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମାମାକୁ କିଚେନରେ ଗରମରେ ରୋଷେଇ କରୁଥିବାର ଦେଖି ମୁଁ କିଛି ଗୋଟେ ହେଲ୍ପ କରିବାକୁ ପହଞ୍ଚିଗଲି ସେଠି। ଦହି ବାଇଗଣ ବନେଇବାକୁ ଗଲି। ମାମା ମୋ ପାଇଁ ଦହି କଡ଼ି ବନାଉଛନ୍ତି ଦେଖି ମୁଁ ପୁରା ଖୁସି ହେଇଗଲି। ସେତିକିରେ ମୁଁ ତ ପୁରା ଥକିଗଲି। ଆଉ ନାଇକାରୁ 2ଟା ପାର୍ସଲ ରିସିଭ୍ କଲି। ଦେଖନ୍ତୁ ସାଙ୍ଗମାନେ, ଆମ ଗଛରେ ପୁଣି 5ଟା ଲେମ୍ବୁ ଫଳିଛି। ଦହି କଡ଼ିକୁ ଗରମ ଗରମ ବାଢ଼ି ବାଇଗଣର ପାଗ ଦେଇଥିଲୁ କରି, ଆତ୍ମା ତୃପ୍ତି କରି ଖାଇ ଦେଇ ଘଣ୍ଟେ ଯାଇଥିଲି ଶୋଇ। ସନ୍ଧ୍ୟାବେଳେ ଗଲି ବିନ୍ଦୁସାଗର, ଗୋଟେ ଭଉଣୀର ଆସିଥିଲା ନିମନ୍ତ୍ରଣ। ବହୁତ ସମୟର ଅନ୍ତ ଘଟିଲା, ତାପରେ ଭଗିନୀଙ୍କର ଆଗମନ ହେଲା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଇ ଯେମିତି ବିନ୍ଦୁସାଗର ଅପୂର୍ବ ଦୃଶ୍ୟ ଆଉ ମୋ ଭଉଣୀର କ୍ୟୁଟନେସ୍, ଯେତେ ଦେଖୁଥିଲେ ବି ନୂଆ ଦିଶୁଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।